କରୋନା ପାଇଁ ପାଠ ପଢ଼ାରେ ଡୋରି, ଗୋରୁ ଚରାଳି ପାଲଟିଲେଣି ଛାତ୍ରଛାତ୍ରୀ, ବହି ବସ୍ତାନୀ ବଦଳରେ ହାତରେ ବାଡ଼ି, କଲମ ଧରିବା ବୟସରେ ପିଲା ସିଲାଉଛନ୍ତି ଖଲି। ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକଳ ଚିତ୍ର, ବନ୍ଦ ପଡ଼ିଛି ସ୍କୁଲ, ଅନଲାଇନ୍ ଶିକ୍ଷାରୁ ଛାତ୍ରଛାତ୍ରୀ ବଞ୍ଚିତ, ନେଟୱାର୍କ ନାହିଁ କି ସ୍ମାର୍ଟଫୋନ୍ ନାହିଁ, କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦୁଇ ବର୍ଷ ଧରି ଏଭଳି ସଙ୍କଟ ଲାଗି ରହିଥିବାରୁ ଶେଷରେ ଶ୍ରମିକ ସାଜିଲେଣି ଶିଶୁ। ଉପାନ୍ତରେ କ'ଣ ରହିଛି ଅନଲାଇନ୍ ଶିକ୍ଷାର ସ୍ଥିତି, ଏହା ପରଖିବା ପାଇଁ ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ସିମୁଳିଆପଦା ବ୍ଲକ ଅନ୍ତର୍ଗତ କଣ୍ଟି ସାହି ପଞ୍ଚାୟତରେ, ଆଉ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଛି ଶିକ୍ଷାର ବିକଳ ଚିତ୍ର। ଗୁରୁ ତ ଚଳଉଛୁ ନା ଆଉ କ'ଣ କହିବ, ଗଭର୍ଣ୍ଣମେଣ୍ଟ ଶୀଘ୍ର ସ୍କୁଲ ଖୋଲୁନି, ଗଭର୍ଣ୍ଣମେଣ୍ଟ ଖୋଲିଲେ ସେନା ଭଲ ହେଇଥାନ୍ତା, ବାନ୍ଧାର ହେଇଥାନ୍ତା ଲୋକ ଛୁଆମାନେ। ଗୁରୁ ବଗାଡ଼ କରୁଛି ଆର୍ ଆମର ତ ସ୍କୁଲ ତ ସବୁ ବନ୍ଦ, ଆର୍ ଲକଡାଉନରେ କି କରିବ ଛୁଆ, ସେନା କି ଗୁରୁ ବଗାଡ଼ କରୁଛି, ଆର୍ ଆମର ତ ଇଆଡ଼େ କାମ ବି ନାଇଁନି, ଆର୍ ଆମେ ତ ପତର ଭାଙ୍ଗତେ ଯାଉଛି, ଆର୍ ଛୁଆ କି କରିବ ଘରେ, ସେନା କି ଗୁରୁ ବଗାଡ଼ତେ ପଠେଇ ଦେଉଛି ସାର୍। ସରକାର ବି କିଛି ସୁବିଧା ନାହିଁ, ପାଠ ପଢ଼ବାର ନାଗି ବି କିଛି ନାଇଁନି, ସେନା କି ଛୁଆକୁ ଗୁରୁ ବଗାଡ଼ କରତେ ପଠେଇ ଦେଉଛି। ପାଠପଢ଼ା ଛାଡ଼ି ରୋଜଗାର ପାଇଁ ବାପା ମାଆଙ୍କ କାନ୍ଧରେ କାନ୍ଧ ଦେବାକୁ ବାହାରିଲେଣି ଏମାନେ। କିଏ ଖଲିପତ୍ର ସିଲେଇ କରୁଛି ତ କିଏ ସବାଇ ଘାସରେ ଦୌଡ଼ି ତିଆରି କରୁଛି, ଆଉ କିଏ ଗୋରୁ ଜଗୁଛି। ଅନଲାଇନ୍ ଶିକ୍ଷା ପାଲଟିଛି ଅଭିଶାପ, ଗରିବୀ ସହ ଉପାନ୍ତ ଅଞ୍ଚଳ ଯୋଗୁଁ ପଛରେ ପଡ଼ିଯାଇଛନ୍ତି ଏମାନେ, ଯୋଜନାକୁ ଉପହାସ କରୁଛି ଏହି ଦୃଶ୍ୟ। ଅନ୍ୟପଟେ ସ୍କୁଲ ଖୋଲୁନଥିବାରୁ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ, ଏପରିକି ପିତାମାତାମାନେ ପାଠ ପଢ଼ିନଥିବାରୁ ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ଏହି ଗରିବ ପିଲାଙ୍କ ପାଖରେ ପହଞ୍ଚି ପାରୁନି ପାଠ୍ୟ ପୁସ୍ତକ। ସରକାର ତ ବନ୍ଦ କରିଛି ସ୍କୁଲ, କ'ଣ ପଢ଼ୁବା, ସରକାର ତ ବନ୍ଦ କରିଛି ସ୍କୁଲ, ସ୍କୁଲ ଶୀଘ୍ର ସରକାର ଖୋଲୁନାହିଁ, ଆମେ ସେଥିପାଇଁ ଗରିବ ରହୁଛୁ, ଆମେ ସରକାରକୁ କହିବ ଶୀଘ୍ର ସ୍କୁଲ ଖୋଲୁ, ଆମେ ପାଠ ପଢ଼ିବା। କ'ଣ ହେବ ଏମାନଙ୍କର, କ'ଣ ହେବ ଉପାନ୍ତର ଏହି ଶିଶୁଙ୍କ ଭାଗ୍ୟ, କରୋନା ପାଇଁ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ଏମାନଙ୍କ ଭବିଷ୍ୟତ। ଅଫଲାଇନ୍ ଶିକ୍ଷାର ବିକଳ୍ପ କରାଗଲେ ଉପାନ୍ତର ଛାତ୍ରଛାତ୍ରୀ କିଛିଟା ଉପକୃତ ହୋଇପାରନ୍ତେ। ମୟୂରଭଞ୍ଜ ମରୋଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।